ହ୍ୟାଲୋ, ହାଏ, ନମସ୍କାର। Welcome to my channel Grow Up with Shraddha. ଆଜି ଆମେ ଦେଖିବା କି କେମିତି ପିଓର ନଡ଼ିଆ ତେଲ ଘରେ ତିଆରି କରିପାରିବା ଆଉ ଯେଉଁଟାକି ଆମ ଚୁଟି ପାଇଁ ବହୁତ ହି ଭଲ। ଚୁଟି ପାଇଁ ହଉ କିମ୍ବା ସ୍କିନ୍ ପାଇଁ ହଉ, ଫେସିଆଲ୍ ଟାଇମ୍ରେ ବି ଆମେ ଗୋଟେ ଫେସ୍ ଅଏଲ୍ ଭାବରେ ତାକୁ ୟୁଜ୍ କରିପାରିବା। ତ ମୋ ପାଖରେ କିଛି ଶୁଖିଲା ନଡ଼ିଆ ଥିଲା ଆଉ କିଛି ଫ୍ରେଶ୍ ନଡ଼ିଆ ଥିଲା। ଯେତିକି ଶୁଖିଲା ନଡ଼ିଆ ଥିଲା, ତାକୁ ମୁଁ ଛୋଟ ଛୋଟ ପିସ୍ରେ କାଟିକି ତାକୁ ଗ୍ରାଇଣ୍ଡ କରିଦେଲି ଆଉ ଯେତିକି ଫ୍ରେଶ୍ ନଡ଼ିଆ ମୋ ପାଖରେ ଥିଲା, ତାକୁ ମୁଁ କୋରି ଦେଇଛି। ଏଇଠି ପାଖାପାଖି ମୁଁ ଛଅଟା, ଛଅରୁ ସାତଟା ନଡ଼ିଆ ନେଇଛି। ତାକୁ କୋରି ସାରିଲା ପରେ ଗ୍ୟାସ୍ରେ ପାଣି, ମୁଁ ଏଠି 1 ଲିଟର ପାଖାପାଖି ପାଣି ନେଇଛି। ସେ ପାଣିକୁ ଗ୍ୟାସ୍ରେ ଆମେ ଭଲ ଭାବରେ ଗରମ କରିଦେବା। ପାଣି ଗରମ ହେଇସାରିଲା ପରେ ଯେତିକି ବି ଆମର ନଡ଼ିଆ କୋରିଥିଲେ, ସେଥିରେ ସେ ପାଣିରେ ରଖିକି ଭଲ ଭାବରେ ଫୁଟେଇବା, ଯେମିତି ନଡ଼ିଆରୁ ସବୁ ରସ ପାଣି ଅବଜର୍ଭ କରିନବ ଭଲ ଭାବରେ। ପୁରା 10 ମିନିଟ୍, 10ରୁ 15 ମିନିଟ୍ ଫୁଟେଇବା ମିଡ଼ିୟମ୍ ଫ୍ଲେମ୍ରେ। ଫୁଟେଇ ସାରିଲା ପରେ ତାକୁ ଥଣ୍ଡା ହେବା ପାଇଁ ରଖିଦେବେ। ଥଣ୍ଡା ହେଇସାରିଲା ପରେ ଗୋଟେ କପଡ଼ା ନେବେ କିମ୍ବା ଛଣା ନେବେ। ମୁଁ ଏଠି ଛଣାର ୟୁଜ୍ କରିଛି। ନେଇକି ସବୁତକ ଯାହା ବି ପାଣି ରହିଲା, ତାକୁ ଆମେ ଚିପୁଡ଼ିକି ବାହାର କରିଦେବେ। ଏଇଠି ମୁଁ ନଡ଼ିଆ ର ଯୋଉଟା ରହିଲା ଖଦଡ଼ା ଅଂଶଟା, ସେଇଟା ଅଲଗା କରିଦେଇଛି ଆଉ ପାଣିଟା ଅଲଗା କରିଛି। ଖଦଡ଼ା ଅଂଶ କିଛି ଦରକାର ନାହିଁ। ପାଣିଟାକୁ ଏବେ ଆମେ କ'ଣ କରିବା ନା ଫ୍ରିଜରେ 2 ଘଣ୍ଟା ପାଇଁ ଫ୍ରିଜର ଭିତରେ ଷ୍ଟୋର କରିକି ରଖିଦେବା। ପୁରା 2 ଘଣ୍ଟା ପାଇଁ ଷ୍ଟୋର କରିଦେବା। ଏବେ ମୋର 2 ଘଣ୍ଟା ପାଇଁ ମୁଁ ରଖିଦେଇଛି ସେଟ୍ ହେବା ପାଇଁ। ଏବେ ସେଟ୍ ହେଇସାରିଲା ପରେ ଆମେ ତାକୁ ବାହାର କରିକି ଆଣିବା। ଚାଲ, ନେଇ ଚାଲ, ନେଇ ଚାଲ। ନେଇକି ଯିବା ଆମେ ରୋଷେଇ ଘରକୁ। ତ ସେଇଠି ତାକୁ ଗରମ କରିବା। ଗରମ କରିକି ମିଡ଼ିୟମ୍ ଫ୍ଲେମ୍ରେ, ଆକ୍ଚୁଆଲି ଟିକେ ଟାଇମ୍ ଲାଗେ। ଯଦି ଚୁଲି ଆପଣଙ୍କର ଅଛି, ତାହେଲେ ଚୁଲି ବହୁତ ଭଲ ହେବ, କାହିଁକିନା ବହୁତ ଗ୍ୟାସ୍ ଯାଏ। ମୋତେ ତ ଦେଢ଼ ଘଣ୍ଟା ପାଖାପାଖି ଟାଇମ୍ ଲାଗିଥିଲା। ଆକ୍ଚୁଆଲି ମାନେ ରିଏଲରେ ଯଦି କହିବି, ଅନେଷ୍ଟ ରିଭ୍ୟୁ ଦେବି, ତ ଦେଢ଼ ଘଣ୍ଟା ଟାଇମ୍ ଲାଗିଥିଲା। ମିଡ଼ିୟମରୁ ଲୋ ଫ୍ଲେମ୍ରେ ମୁଁ ବସେଇଲି। ବସେଇ ସାରିଲା ପରେ ଧୀରେ ଧୀରେ ସେ ପାଣିଟା ପୁରା ମରି ମରିକି ତା ତଳେ ଗୋଟେ ଦେଖିବେ ଏମିତି କୋରା କୋରା ଟାଇପ୍ର ଏମିତି ଦାନା ଦାନା ଆସିଗଲା। ଏବେ ଏଇ ତେଲଟା ଉପରେ ଦେଖନ୍ତୁ ଅଛି, ତଳେ ତାର କୋର କୋରା ଗୁଡ଼ାକ ଅଛି। କିନ୍ତୁ ଏଇଟା ବି ଫାଇନାଲ ନୁହଁ। ୟା ପରେ ଯେତେବେଳେ ସେ କୋରା ଗୁଡ଼ାକ, ଏବେ ଟିକେ ଲିକ୍ୱିଡ ଫର୍ମରେ ଅଛି, ସେ କୋରା ଗୁଡ଼ାକ ଯେତେବେଳେ ପୁରା ମାନେ ପୁରା ଦାନା ଦାନା ହେଇଯିବ ଯେତେବେଳେ, ତ ସେଇ ଟାଇମରେ ଜାଣିବେ ଯେ ଆପଣଙ୍କର ଯୋଉ ତେଲଟା ପୁରାପୁରି ସମ୍ପୂର୍ଣ୍ଣ ଭାବେ ବାହାରି ପଡ଼ିଲା। ତ ମୁଁ ପୁଣି ଗ୍ୟାସ୍ ଅନ୍ କଲି। ଦେଖନ୍ତୁ, ପୁରା କୋରା ଗୁଡ଼ାକ ପୁରା ଦାନା ଦାନା ହେଇକି ପୁରା ତଳେ ବସିଗଲା ଆଉ ଯେତିକି ବି ଉପରେ ଯାହା ବି ଦେଖାଯାଉଛି, ସେ ସବୁ ନଡ଼ିଆ। ଏଇଟାକୁ ଖାଆନ୍ତି, ମାନେ ମୁଁ ଖାଇନି, ବଟ୍ ଶୁଣିଛି କି ଆକୁ ଖାଇ ବି ପାରିବ ସେ ଦାନାକୁ। ତ ଦେଖନ୍ତୁ କ'ଣ ସୁବିଧା ହେଉଛି ଯଦି ଖାଇ ହବ ତ। ତ ଏବେ ପୁରା ଥଣ୍ଡା ହେଲା ପରେ ମୋ ନଡ଼ିଆ ବାହାରି ପଡ଼ିଲା, ନଡ଼ିଆରୁ ତେଲ ବାହାରି ପଡ଼ିଲା। ଏବେ ଥଣ୍ଡା ହେଲା ପରେ ତାକୁ ଗୋଟେ ଗ୍ଲାସ୍ ବୋଟଲକୁ ଆପଣ କାଢ଼ି ନେବେ ଆଉ ତାକୁ ଷ୍ଟୋର କରିକି ଆରାମସେ ରଖିପାରିବେ। Thank you. ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Hope this help. Tata, bye.